ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ତ ଆପଣମାନେ ସମସ୍ତେ ଓଡ଼ିଆ ଘରେ ସମସ୍ତେ ଜାଣିଥିବେ, ଆଜି ଆମର ହେଲା ଜୁତିଆ, ଯେଉଁ ଘାଣ୍ଟ ହୁଏ, ଆଉ ସମସ୍ତଙ୍କ ବାପ ଘରୁ ଆସେ ସବୁ ପରିବା, ଆଉ ଜୁତିଆ ଓଷା ବି ଯିଏ କରନ୍ତି ସବୁ କରିଥାନ୍ତି ଗାଁମାନଙ୍କରେ, ଆଉ ମୁଁ ବି କରିଥିଲି। ଯେହେତୁ ମୋ ଟିକେ ଦେହ ଖରାପ ହେଲା ଦିନଠାରୁ ମୁଁ ଆଉ ଏତେ ଉପାସ ରହୁନି, ଆଉ ଓଷା ଟିକେ କରିନି, ଆଉ ମୁଁ କରିଛି କ'ଣ ଟିକେ ଅରୁଆ କରିକି ଖାଇଦେଇଛି। ଆଉ ମୁଁ ଜୁତିଆ ଓଷା ମୁଁ ଯେତେବେଳେ ଦେହଟା ଭଲ ଥିଲା ମୁଁ କରିଥିଲି, ଆଉ ଏବେ ବି ମୁଁ ଆଉ କରୁନି ଓଷା। ଆଜି ଆମର ଘାଣ୍ଟ, ଆଉ କାଲି ମୁଁ ଅରୁଆ ଖାଇଥିଲି, ଯେହେତୁ ଆଉ ଜୁତିଆ ଓଷା କରିନି। ଆମ ସାନୁ ବାବାକୁ ଆଗେ ଦେଖିଦିଅନ୍ତୁ, ଅରୁଆ ଖାଇକି ମୁଁ ଓଷା କରିଛି, ଆଉ ଆମ ସାନୁ ବାବାଙ୍କୁ ଆଜି ଦେଖିଦିଅନ୍ତୁ, ଆଉ ସମସ୍ତଙ୍କ ବାପ ଭାଇ ବାପ ଘରୁ ସମସ୍ତଙ୍କ ବୋହୂମାନଙ୍କର, ନୂଆ ବୋହୂ ହଉ କି ପୁରୁଣା ହେଲେ ବି ସହିତ ସମସ୍ତଙ୍କ ବାପ ଘରୁ ପରିବା ଯେତିକି ଯାହାର ଇଚ୍ଛା ନେଇକି ଆସନ୍ତି। ଆଉ ସେଇ ଜୁତିଆ ଭାରରେ ବି ଆମର ଘାଣ୍ଟ ହୁଏ, ଆଉ ପଦାରେ ଆମର ପିତୃପୁରୁଷଙ୍କୁ ଆମେ ଟିକେ ପଦା ବିଧାନ କରୁ, ଯେହେତୁ ଆମ ଆଉ ଘରେ ଟିକେ ପୂଜା ପୂଜା କରିକି ଆମେ ଜୁତିଆ ଘାଣ୍ଟ କରୁ। ଆଉ ଆମର ତ ଆପଣମାନେ ଜାଣିଥିବେ ଆଜି ଆମର ଠାକୁରଙ୍କର ଆଜି ହେଲା, ଆଜି 9 ଦିନ ଆମର ଯଜ୍ଞ ଆଜି ବଢ଼ୁଛି, ଆମ ଘରେ ବି ଆମର ଘାଣ୍ଟ ହେବ, ଆଉ ତାପରେ ଠାକୁରଙ୍କର ଭୋଗ ଭୋଗ ବି କିଛି ହେବ, ତିଆରି ହେବ। ଆଜି ଘାଣ୍ଟ ଆମର ହେବ, ଆଉ ଠାକୁରଙ୍କ ପାଇଁ ବି କିଛି ଭୋଗ ଭୋଗ, ଆଉ ଆମର ପୂଜାପୂଜି ସବୁ ସରିଯାଇଛି ସକାଳ 6ଟାରୁ। ଆଉ ଏବେ ସବୁ ଘାଣ୍ଟ ଫାଣ୍ଟ ପାଇଁ କ'ଣ ସବୁ ଆସିଛି ଆମ ମୋ ବାପ ଘରୁ ଆମେ ଦେଖିବା, ମୋ ଭାଇ ନେଇକି ଆସିଛି, ଆଉ ଦେଖିବା। ଆଉ ସାନୁ ବାବାଙ୍କୁ ଦେଖିଦିଅ, ସାନୁ ବାବା ଆମର ଦେଖିଦିଅ, ସାନୁ ବାବାଙ୍କର ଦେହ ଭଲ ନଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି ଆଉ ଦେଖେଇଛି ମଧ୍ୟ ତା'ର ମେଡ଼ିସିନ୍ କେମିତି, ସେ ଦୁର୍ବଳିଆ ହେଇକି ପୁରା ସେନ୍ତରା ହେଇଯାଇଛି, ଦେଖିଦିଅନ୍ତୁ। ତା'ପରେ ଆମେ ଜୁତିଆ ଘାଣ୍ଟରେ କ'ଣ, ଆଜି ଜୁତିଆର ସବୁ ଘାଣ୍ଟରେ ଆମର ସବୁ କ'ଣ ହେବ, ଆଉ ଆମେ କ'ଣ ସବୁ ପରିବାପତ୍ର ଆସିଛି ମୋ ବାପ ଘରୁ ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଖାସ୍ କରି ସାନୁ ଦେଖିବା, ଆସନ୍ତୁ ଆମର ଠାକୁର ଘରେ ଆମର କେମିତି କ'ଣ ପୂଜା ହେଇଛି, ଆଉ ଆମର ଜୁତିଆ ଘାଣ୍ଟରେ କ'ଣ ହେବ ଦେଖିବା। ଜୁତିଆ ଘାଣ୍ଟ ପାଇଁ ଆମର କ'ଣ ଆସିଛି ଦେଖନ୍ତୁ, ଏଗୁଡ଼ା ସବୁ ତ ଆପଣମାନେ ଜାଣିଥିବେ ସବୁ, ଆଉ ପରିବା କେତେ ପ୍ରକାର ସବୁ ଆସିଛି ଆମର ଦେଖନ୍ତୁ, ଆଉ ମୋ ଆମ ଭାଇ ନେଇକି ଆସିଛି ସବୁ ପରିବା ସବୁ। ଏଇଟା ଆମର କ'ଣ ବାବା, ଏଇଟା କନ୍ଦମୂଳ, ଆଉ ଗାଜର, ଆଉ କଟାକଟି ସବୁ ଟିକେ ଟିକେ ହେଇଯାଇଛି, ଆଉ ଏଇଟା ହେଲା ଆମର ମାଟି ଆଳୁ, ଆମର ଏଇଟା ହେଲା ମାଟି ଆଳୁ ଦେଖନ୍ତୁ ମାଟି ଆଳୁ, ଆଉ ସବୁ ପରିବା ବି ଆପଣମାନେ ସମସ୍ତେ ଦେଖିପାରୁଥିବେ ଘାଣ୍ଟ ପାଇଁ ସବୁ ଘାଣ୍ଟ ପାଇଁ ପରିବା। ଆଉ ଏଠି ଦେଖନ୍ତୁ ଆଳୁ ବି, ଆଳୁ ହେରିକା ଅଛି, ଆଳୁ ସାରୁ ଫାରୁ ସବୁ ମିଶାମିଶି ହେଇକି, ଆଉ ଏତିକା ସବୁ ମୋ ବାପ ଘରୁ ଆସିଛି। ଆଉ ଟମାଟର ବି ଆପଣମାନେ ଦେଖିପାରୁଥିବେ ସବୁ ପରିବା ହେଇକି ଅଛି, ଆଉ ଏପଟେ ଆମର ଦେଖିଦେବା ଟିକେ ଦେଖନ୍ତୁ, ଏଇଟା ବୁଟଟା ବି ଆମର ଭେଦା ହେଇଛି, ବୁଟ କିଛି ଭେଦା ହେଇଛି, ଆଉ ଏତିକ କିଛି ମୁଁ କରିଛି, ଆକୁ ଗଜା କରିଛି ଏ ବୁଟ, ଆଉ ଆକୁ ତରକାରୀ ସବୁ ହେବ ଏଗୁଡ଼ା ସବୁ। ଆମେ ଆଗେ ଫାଷ୍ଟ ଦେଖିଦେବା ଏଇଟାକୁ ଆମର ଘାଣ୍ଟ ହେବ, ଫାଷ୍ଟ ଦେଖିଦେବା ଆମର ଠାକୁରଙ୍କ ପାଇଁ ସବୁ ପ୍ରସାଦ ଆଜି ସବୁ କ'ଣ ଲାଗିଛି, ଯେହେତୁ ଆଜି ଆମର ଯଜ୍ଞ ବଢ଼ୁଛି, ମୁଁ ଆପଣ ଠାକୁରଙ୍କ ପାଇଁ ପ୍ରସାଦ ସବୁ ମାନେ ପ୍ରସାଦ ଠାକୁରଙ୍କ କତିରେ ଭୋଗ ଲଗେଇ ସାରିଲେଣି ଦେଖନ୍ତୁ, ଆମର ଅରୁଆ ପ୍ରସାଦ ହେଇଛି, ଅରୁଆ ଚାଉଳରେ ପ୍ରସାଦ, ଆଉ ଆମର ଏଇଟା ଖଟା, ଆଉ ଡାଲି ଡାଲମା ହେଇଛି, କ୍ଷୀରି ବି ଠାକୁରଙ୍କର ହେଇଛି, ଆଉ ଏଇଟା ଗୋଟେ ହେଇଛି ଦେଖନ୍ତୁ ଆମର ଶାଗ ତରକାରୀ, ଏଇଟା ସବୁ ବୁଟ ବୁଟ ପଡ଼ିକି ଏଗୁଡ଼ା ତରକାରୀ ମୁଁ କରିଛି ଠାକୁରଙ୍କ ପାଇଁ ଭୋଗ ଲଗେଇଛି, ଆଉ ଘାଣ୍ଟ ବି କରିଛି ଦେଖନ୍ତୁ, ମୁଁ ଘାଣ୍ଟ ହେଇକି କରିଛି ଦେଖନ୍ତୁ, ଘାଣ୍ଟ ପୁରା ହେଇଯାଇଛି ଆମର, ସବୁ ଠାକୁରଙ୍କ ପାଇଁ ଆମର ଭୋଗ ଲାଗିଯାଇଛି, ଘାଣ୍ଟ ଘାଣ୍ଟ ସବୁ ହେଇଯାଇଛି, ଆଉ ଭୋଗ ବି ଠାକୁରଙ୍କ ପାଇଁ ଲାଗି ସାରିଲାଣି। ଆଉ ଗୋଟେ ଆଇଟମ୍ କରିବା ପାଇଁ ମୁଁ ରଖିଛି, ଏଇଟା ହେଲା ଦେଖନ୍ତୁ ଯେଉଁ ଇଏ ପନିର, ଆକୁ ଭାଜିକି ରଖିଛି, ଆଉ ଗୋଟେ ଭୋଗ ସନ୍ଧ୍ୟାବେଳକୁ ମୁଁ ଲଗେଇବି, ପନିରରେ ମିଠା ଛାଣିବି, ମୁଁ ଏଇଟା ରଖିଛି କରିଛି। ଆଉ ଆପଣମାନେ ଦେଖିଲେ ତ ଆମର ଠାକୁରଙ୍କ ପାଇଁ, ଆଉ ଆମର ଘର ଜୁତିଆରେ ବି ଆମର ଘର ପାଇଁ ସବୁ ମୁଁ ତିଆରି କରିଦେବି ସବୁ ଖାଇବା, ଆଉ ଟିକେ ପଧାରେ ଆମେ ସମସ୍ତେ ଦେବୁ, ଟିକେ ଆମ ପୂର୍ବପୁରୁଷଙ୍କୁ ଆମେ ଦେବୁ, ଠାକୁରଙ୍କ କତିରେ ଭୋଗ ତ ଲାଗିସାରିଲାଣି, ଆଉ ଆମର ଠାକୁରଙ୍କ କତିରୁ ସରିଲା କାମ, ଆମେ ଟିକେ ପଧାରେ ଦେବୁ ପୂର୍ବପୁରୁଷଙ୍କୁ, ଆମର ଟିକେ ଠାକୁର ପଧାରେ ବାହାରେ ଦେବୁ, ତାପରେ ଆମର ସମସ୍ତେ ଖାଇବେ, ଆଉ ଖାସ୍ କରି ଆମ ସାନୁ ବାବା ଖାଇବେ ଦେଖିବେ ଆପଣ, ଆଉ ସାନୁ ବାବାର ତ ଦେହ ଭଲ ନାହିଁ ଆପଣମାନେ ଦେଖୁଥିବେ, ଆମ ଦୁଆର ମୋଟା ଆଜିକାଲି ଟିକେ ଦେଖିଦିଅନ୍ତୁ।
ଙ୍କର ଜନ୍ମଦିନରେ ଆମର ଆଜି ଲାଷ୍ଟ ଡେ, ଆଉ ଦୁଆର ମୋର ଆମର ଦେଖୁଥିବା ଯୁକ୍ତି ଆମର କେତେ ସୁନ୍ଦର କରିଛି ଠାକୁରଙ୍କର ସେମିତି ପାଦ ପଦ୍ମ ମୁଁ କରିଛି ଦେଖନ୍ତୁ, ଆଉ କଳସ ତ ବସିକି ସେମିତି 9 ଦିନ ପର୍ଯ୍ୟନ୍ତ ଆମର ରହିଛି, ଆଜି ସବୁ କାଲି ସବୁ ଉଚା ହେବ, ଆଜି ଆମ ଠାକୁରଙ୍କର ଜନ୍ମଦିନ ସରିଗଲା, କାଲି ସବୁ ଉଚା ହେବ, ଆଉ ଗଣପତି ବାବା ଆମର ଦେଖନ୍ତୁ ପୂଜା ହେଇଯାଇଛନ୍ତି ଗଣପତି ବାବା, ଆମ ଠାକୁର ଘରଟା ଦେଖିଦେବା, ଆଜି ଲାଷ୍ଟ ଡେ ଆମର ଠାକୁରଙ୍କର ଜନ୍ମଦିନ, ଆଉ ଆଜି ଠାକୁର ଦେଖନ୍ତୁ ଆମର ବରିଣୀ ହେଇଯାଇଛନ୍ତି, ଆଉ ଠାକୁର ପୁରା କେତେ ସୁନ୍ଦର ସୁନ୍ଦର ଫୁଲରେ ସବୁ ସଜା ହେଇଛି, ଦେଖନ୍ତୁ ପାଦୁକା ଦେଖିଦିଅନ୍ତୁ କେତେ ସୁନ୍ଦର ଫୁଲରେ ସବୁ ସଜା ହେଇଛି, ଚରମ ଗୀତା ଭାଗବତ ଆମର କେତେ ସୁନ୍ଦର ଭାବରେ ସବୁ ପୂଜା ହେଇଯାଇଛି, ଆଜି ଆମର ଠାକୁରଙ୍କର ଜନ୍ମଦିନ, ଆଉ ଆଜି ଜୁତିଆ ଘାଣ୍ଟ ଆଉ 2ଟାଙ୍କ ପର୍ବ, ଆଉ ଆଜି ଆମର ସବୁ ହେଇଛି ଘରେ ଯାହା ଦେଖିଲେ, ଆଉ ଠାକୁର ପୂଜା ବି ଆପଣମାନେ ଦେଖିଲେ କେତେ ସୁନ୍ଦର ଆମର ସବୁ କରୁଛୁ, ଆପଣମାନେ ବି କରନ୍ତୁ, ଆଉ ଜୁତିଆ ଘାଣ୍ଟରେ ବି ଆପଣମାନେ ବି ଘାଣ୍ଟ କରି ଖାଆନ୍ତୁ।